ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ 5:30 ହେଇଥିଲା। ପୁଅ ସ୍କୁଲ ଯିବ, ତା ପାଇଁ ମୁଁ ରୁଟି ଡାଲମା କରିଦେଇଥିଲି। ତାପରେ ବନ୍ଧାକୋବି କିଛିକୁ ଭାଜିଲି। ବନ୍ଧାକୋବି କିଛି ଭାଜି, ଯେହେତୁ ଆଜି ହେଉଛି ପ୍ରଥମ ମାସର, ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ମୋତେ ମନ୍ଦିର ଯିବାର ଥିଲା। ତେଣୁ ରୋଷେଇ କାମ ଆଗ ସାରିଦେଲେ ପୁଅ ସ୍କୁଲ ଯିବ। ତାକୁ ସ୍କୁଲ ସାରିଦେଇ ମୋତେ ଟିକେ ଭୋଗ ପାଇଁ ମାର୍କେଟ ଯିବାର ଥିଲା। ମାର୍କେଟରୁ ଆସିଲା ପରେ ମୁଁ ସେଇଟା, ଯେହେତୁ ମୁଁ ଭିଡ଼ିଓ କରିବାରେ ଏତେ ଏକ୍ସପର୍ଟ ନାହିଁ, ତେଣୁ ମୁଁ ଭୁଲି ଯାଇଥିଲି। ଯେତିକି ମନେ ପଡ଼ିଲା ସେତିକି କଲି। ମୋ ପାଇଁ ଖାଇବା ପାଇଁ ଓଟ୍ସ କରିଦେଇଛି ବ୍ରେକଫାଷ୍ଟରେ, ଆଉ ଶାଗ ବନ୍ଧାକୋବି ଏମିତି ହେଇଛି। ତାପରେ ଘର ଠାକୁରଙ୍କୁ ପୂଜା କରିଦେଇଥିଲି, ଜଗନ୍ନାଥଙ୍କୁ। ତାପରେ ଏଇଠି ଉପରେ ଆମର ଗୋରେଖନାଥ ବାବା ଅଛନ୍ତି, ତାଙ୍କୁ ବେଲପତ୍ର ଫୁଲ ଦେଇକି ମଧ୍ୟ ପୂଜା କରିଦେଇଥିଲି, ଯେହେତୁ ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର। ଏଇଭଳି ଭାବରେ ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାରଟା ମୋର ସରିଥିଲା। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ। ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ 5:30 ହେଇଥିଲା। ପୁଅ ସ୍କୁଲ ଯିବ, ତା ପାଇଁ ମୁଁ ରୁଟି ଡାଲମା କରିଦେଇଥିଲି। ତାପରେ ବନ୍ଧାକୋବି କିଛିକୁ ଭାଜିଲି। ବନ୍ଧାକୋବି କିଛି ଭାଜି, ଯେହେତୁ ଆଜି ହେଉଛି ପ୍ରଥମ ମାସର, ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ମୋତେ ମନ୍ଦିର ଯିବାର ଥିଲା। ତେଣୁ ରୋଷେଇ କାମ ଆଗ ସାରିଦେଲେ ପୁଅ ସ୍କୁଲ ଯିବ। ତାକୁ ସ୍କୁଲ ସାରିଦେଇ ମୋତେ ଟିକେ ଭୋଗ ପାଇଁ ମାର୍କେଟ ଯିବାର ଥିଲା। ମାର୍କେଟରୁ ଆସିଲା ପରେ ମୁଁ ସେଇଟା, ଯେହେତୁ ମୁଁ ଭିଡ଼ିଓ କରିବାରେ ଏତେ ଏକ୍ସପର୍ଟ ନାହିଁ, ତେଣୁ ମୁଁ ଭୁଲି ଯାଇଥିଲି। ଯେତିକି ମନେ ପଡ଼ିଲା ସେତିକି କଲି। ମୋ ପାଇଁ ଖାଇବା ପାଇଁ ଓଟ୍ସ କରିଦେଇଛି ବ୍ରେକଫାଷ୍ଟରେ, ଆଉ ଶାଗ ବନ୍ଧାକୋବି ଏମିତି ହେଇଛି। ତାପରେ ଘର ଠାକୁରଙ୍କୁ ପୂଜା କରିଦେଇଥିଲି, ଜଗନ୍ନାଥଙ୍କୁ। ତାପରେ ଏଇଠି ଉପରେ ଆମର ଗୋରେଖନାଥ ବାବା ଅଛନ୍ତି, ତାଙ୍କୁ ବେଲପତ୍ର ଫୁଲ ଦେଇକି ମଧ୍ୟ ପୂଜା କରିଦେଇଥିଲି, ଯେହେତୁ ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର। ଏଇଭଳି ଭାବରେ ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାରଟା ମୋର ସରିଥିଲା। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ। ଜୟ ଜଗନ୍ନାଥ।